नमस्कार, देश विदेश सहित मो पूर्व बुलेटिन रही अनेक गुरुत्वपूर्ण खबर जहां पर नजर पकाइबा, संपूर्ण खबर मध्य देखिबा, किंतु प्रथमे हेडलाइंस। हेडलाइंस इज ब्रॉट यू बाय खाना कोई सा भी हो, इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल, बी श्योर इट्स प्योर। बहुप्रतीक्षित कोस्टाल हाईवे उपरे उभय केन्द्र और राज्यर मोहर साकार हेबो। प्राकृतिक दुर्विपाक प्रवण ओडिशार लंबा उपकूल रे सबुठ बड़ भित्तिभूमि। ଭାରତର ସର୍ବାଙ୍ଗୀନ ବିକାଶ ପାଇଁ ପୂର୍ବ ଭାରତ ଉପରେ ମୋଦିଙ୍କ ଫୋକସ୍ର ପ୍ରତିଫଳନ କୋଷ୍ଟାଲ ହାଇୱେ। ଏନ୍ଏଚ୍ଏଆଇ କ୍ରିୟାନ୍ୱୟନ ପାଇଁ ଭିଡ଼ିଲା ଅଣ୍ଟା, ଜମି ଅଧିଗ୍ରହଣ ହେଲେ କାମ ହେବ ତ୍ୱରାନ୍ୱିତ। ଜଣକ ଦେହରେ ଦୁଇଟି କୋଭିଡ୍ ଟିକାର ପ୍ରୟୋଗକୁ ମିଳିପାରେ ସ୍ୱୀକୃତି। କୋଭିଡ୍ ଟିକାର ମିଶ୍ରିତ ମାତ୍ରା ଅଧିକ ଫଳପ୍ରଦ ସହ ନିରାପଦ, ରିସର୍ଚ୍ଚ ପରେ ତଥ୍ୟ ପ୍ରକାଶ କଲା ଆଇସିଏମ୍ଆର୍। ଟେରର ଫଣ୍ଡିଙ୍ଗ ଉପରେ ଏନ୍ଆଇଏର ବଡ଼ ଆକ୍ସନ। ଜମ୍ମୁ କାଶ୍ମୀରରେ ଥିବା ଜମାତ ଇସ୍ଲାମୀର 50 ଠିକଣାରେ ରେଡ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଡିଜିଟାଲ ପ୍ରମାଣ ହସ୍ତଗତ। ପାକିସ୍ତାନରୁ ଅନ୍ୟ ଦେଶ ଦେଇ ଆସୁଥିବା ଟଙ୍କାକୁ ଭାରତ ବିରୋଧରେ ଲଗାଉଥିବା ଅଭିଯୋଗ ପରେ ବଡ଼ ଅପରେସନ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ହମଲା ଷଡ଼ଯନ୍ତ୍ରର ଚେରକୁ ଧରିଲା ପୋଲିସ। ଦିଲ୍ଲୀ ଏୟାରପୋର୍ଟକୁ ବୋମା ପକାଇ ଉଡ଼ାଇ ଦେବାକୁ ଆସିଲା ମେଲ୍, ଅଲକାଏଦା ପକ୍ଷରୁ ଧମକପୂର୍ଣ୍ଣ ମେଲ୍ ଦିଆଯାଇଥିବା ସୂଚନା। ବଢ଼ିଲା ବିମାନ ବନ୍ଦରରେ ସୁରକ୍ଷା। ଆସନ୍ତାକାଲି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର ନବମ କିସ୍ତି। ଉପକୃତ ହେବେ 9,75,00,000 ଚାଷୀ ପରିବାର। ଅପରାହ୍ନ 12:30ରେ କିସ୍ତିକୁ ମଞ୍ଜୁର କରିବେ ପ୍ରଧାନମନ୍ତ୍ରୀ, ହିତାଧିକାରୀଙ୍କ ସହ କରିବେ ଆଲୋଚନା। ଅଗଷ୍ଟ 9 ହେବ ଭାରତ ପାଇଁ ଐତିହାସିକ ଦିନ। ୟୁଏନ୍ଏସ୍ସିର ଉଚ୍ଚସ୍ତରୀୟ ଭର୍ଚୁଆଲ୍ ଓପନ୍ ଡିବେଟ୍ରେ ଅଧ୍ୟକ୍ଷତା କରିବେ ମୋଦି। ଦେଶର ପ୍ରଧାନମନ୍ତ୍ରୀ ଭାବେ ଅଧ୍ୟକ୍ଷତା କରି ରଚିବେ ଇତିହାସ। ସମୁଦ୍ର ସୁରକ୍ଷା ଉପରେ କରାଯିବା ଆଲୋଚନା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ତୈଳ ଓ ଗ୍ୟାସ୍ ପ୍ରକଳ୍ପର ଅଗ୍ରଗତି ନେଇ କଲେ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ବିକାଶ ସ୍ୱପ୍ନ ସାକାର ହେବ କହିଲେ ଧର୍ମେନ୍ଦ୍ର। ଶେଷ ହୋଇଛି ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲମ୍ପିକ୍ସ। 2024ରେ ପ୍ୟାରିସରେ ମୁହାମୁହିଁ ହେବେ ଖେଳାଳି। ସୀମିତ ଖେଳାଳିଙ୍କୁ ନେଇ ଆୟୋଜିତ ହୋଇଛି ସମାପନ ସମାରୋହ। ଆସନ୍ତାକାଲି ଭାରତ ଫେରିବେ ଦେଶର ଗର୍ବ। ସମସ୍ତ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଶେଷ ହେଲା ଦୀର୍ଘ ବର୍ଷର ପ୍ରତୀକ୍ଷା, ବାସ୍ତବତାର ରୂପ ନେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତରୁ ପୂର୍ବୋଦୟର ପରିକଳ୍ପନା। ବହୁ ବାଦ ବିବାଦ ପରେ ଆରମ୍ଭ ହେବାକୁ ଯାଉଛି ଭାରତମାଳା ପରିଯୋଜନା ଅନ୍ତର୍ଗତ କୋଷ୍ଟାଲ ହାଇୱେ ପ୍ରକଳ୍ପ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଚଳିତ ବର୍ଷ ଶେଷ ସୁଦ୍ଧା ହାଇୱେ ପାଇଁ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। ଓଡ଼ିଶାର ଲମ୍ବା ବେଳାଭୂମିକୁ ଘେରିବ ମୋଦିଙ୍କ କୋଷ୍ଟାଲ ହାଇୱେ। ଅର୍ଥନୀତିକୁ ଦ୍ରୁତଗତି ଦେବା ସହ ପ୍ରାକୃତିକ ଦୁର୍ବିପାକ ପ୍ରବଣ ଉପକୂଳ ଓଡ଼ିଶା ପାଇଁ ହେବ ସୁରକ୍ଷାର କବଚ। ଅଣ୍ଟା ଭିଡ଼ିଲା ଏନ୍ଏସ୍ଆଇ। ଆଗାମୀ 3 ବର୍ଷରେ କୋଷ୍ଟାଲ ହାଇୱେ କାମ ସାରିବାକୁ ଲକ୍ଷ୍ୟ ରହିଛି। ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରସ୍ତୁତ କରିଥିବା ନକ୍ସାସୁ ଶେଷରେ ରାଜ୍ୟ ସରକାର ସବୁଜ ସଙ୍କେତ ଦେଇଛନ୍ତି। କୋଷ୍ଟାଲ ହାଇୱେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିଠାରୁ ଆରମ୍ଭ ହୋଇ ଦୀଘାରେ ଶେଷ ହେବ। ରାଜ୍ୟ ସରକାର ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ପ୍ରକ୍ରିୟା ଶେଷ କଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ସେପଟେ ଏନ୍ଏଚ୍ଏଆଇ ନକ୍ସାକୁ ରାଜ୍ୟ ସରକାରଙ୍କ ଅନୁମତି ମିଳିଥିଲେ ମଧ୍ୟ ଅର୍ଥ ଅନୁମୋଦନ ହୋଇନଥିବା କହିଛି ବିଜେଡି। ଏଥିସହ ହାଇୱେ ଏକ ସ୍ୱପ୍ନ ବୋଲି ବିଜେଡି କହିଛି। ଜବାବରେ ବିଜେପି କହିଛି ବିନା ଅର୍ଥରେ ଜାତୀୟ ରାଜପଥ ପ୍ରାଧିକରଣ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଦିଏ ନାହିଁ। ଅନ୍ୟପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛି। ଭାରତମାଳା ପରିଯୋଜନା ଅନ୍ତର୍ଗତ କୋଷ୍ଟାଲ ହାଇୱେର କ୍ରିୟାନ୍ୱୟନକୁ କ୍ୟାବିନେଟ୍ କମିଟି ଅନୁମୋଦନ କରିଥିଲା। ଡିପିଆର୍ ପରାମର୍ଶଦାତାଙ୍କ ସୁପାରିଶ ଏବଂ ବିଭିନ୍ନ ସରକାରୀ ସ୍ତରର ଅଧିକାରୀ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ପରାମର୍ଶ ଅନୁଯାୟୀ କୋଷ୍ଟାଲ ହାଇୱେର ଆଲାଇନ୍ମେଣ୍ଟ 21 ଅଗଷ୍ଟ 2018 ଚୂଡ଼ାନ୍ତ ହୋଇଥିଲା। ପୂର୍ବରୁ ହୋଇଥିବା ନିର୍ମାଣ କାର୍ଯ୍ୟକୁ ଶେଷ କରିବା ପାଇଁ ସହଯୋଗ କରିବାକୁ 7 ସେପ୍ଟେମ୍ବର 2018 ଏନ୍ଏଚ୍ଏଆଇର ଭୁବନେଶ୍ୱର ଶାଖା ଚିଠି ଲେଖି ରାଜ୍ୟ ସରକାରଙ୍କ ନିକଟରେ ଅନୁମୋଦିତ ଆଲାଇନ୍ମେଣ୍ଟ ଦାଖଲ କରିଥିଲା। ଅନୁମୋଦିତ ଆଲାଇନ୍ମେଣ୍ଟ ଦାଖଲ ହେବା ପରେ ଅକ୍ଟୋବର 29, 2018 ନୀତିନ ଗଡ଼କରୀ
एवं एनएचएआई वरिष्ठ अधिकारी केन्द्रमंत्री धर्मेन्द्र प्रधान बैठक करते प्रकल्प विलंब घटवर जानुरी 22, 2019 शीघ्र अनुमति देवा हस्तक्षेप करते केन्द्रमंत्री धर्मेन्द्र प्रधान टांगी टू दीघा आउ से काम आरंभ करिया कथा कहले जो वर्तमान लैंड एक्विजिशन कला परे मु मोस्ट लाइकली भाबुची जे एई वर्ष शेष सुधा माने बाय मार्च गोटे दीटा टेंडर एटलीस्ट आमे डाकी परबु टांगी ब्रह्मगिरी तापर पुरी सबगुडा बाईपास हबो आपन मु मूल रूप होची इटा होची आपनकर ग्रीन फील्ड अलाइनमेंट कौनसी टाउन भितर पचार ना एमती भी नेशनल हबो क्लीयरेंस पई त सहज कस्टडी किछ न फॉरेस्ट क्लीयरेंस त गोटे प्रोसीजर प्रोसीजर हिसाब से गले मिलियो ही सहज कहीं हमने कष्ट सहज कष्ट किसी नहीं गोटे प्रोसीजर प्रोसीजर रे जीवा पड़ो क्लीयरेंस तो मिलू भी बाकी प्रोजेक्ट भी आम मिली बहुत गुडे फॉरेस्ट क्लीयरेंस करती आप कहशारे बर्तमान सुधा आम 11 अलरेडी स्टेज 1 मिली जाती से 10 भी स्टेज 2 मिल जाए तेनाली कष्ट कि राज्य सरकार तो निश्चित भाव पदक्षेप नौ केन्द्र सरकार जो भाई आम कही राजेन्द्र उक्ति रखाई ସେଇଟା କେତେଟା କେନ୍ଦ୍ର ସରକାର ବଜେଟ୍ରେ ପ୍ରୋଭିଜନ୍ ଅଛି ସେଇଟା ଆଗ ଦେଖିବାକୁ ପଡ଼ିବ ବଜେଟ୍ରେ ପ୍ରୋଭିଜନ୍ ନଥାଇକି ଆମେ ଆଶା କରିବା କି କାଲି ହେଇଯିବ ପରଦିନ ହେଇଯିବ ଠିକ୍ ନୁହେଁ ରାଜ୍ୟ ସରକାର ମଞ୍ଜୁରୀ ଆଗରୁ ବି ଦେଇଥିଲେ ଏବେ ବି ଦେବା ପ୍ରଶ୍ନ ଏନ୍ଏଚ୍ଆଇ ଯେତେବେଳେ ପ୍ରୋଜେକ୍ଟ ଘୋଷଣା କଲା ସେତେବେଳେ ସେ ପଇସା ଅଲରେଡି ଏନ୍ଏଚ୍ଆଇ ପାଖରେ ଅଛି ଏଇଟା ହେଉଛି ଏନ୍ଏଚ୍ଆଇର ପ୍ରୋଜେକ୍ଟ ଏନ୍ଏଚ୍ଆଇକୁ ଦେଇ ଦିଆଗଲା ମାନେ ସେ କାର୍ଯ୍ୟକ୍ରମ କରିବ ଦୁଃଖ ଲାଗୁଛି ଯେ ରାଜ୍ୟରେ ଗୋଟିଏ ବିଜୁ ଜନତା ଦଳର ସରକାର ଅଛି ଇଏ ପ୍ରୋଜେକ୍ଟ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶାର ତାକୁ କରେଇ ନଦେବା ପାଇଁ ଦୀର୍ଘ ଦିନ ଧରିକିରି ନାଟକବାଜି କଲେ ଆଉ ଆଜି ଯୋଉ ଯେତିକି ସମୟ ଡେରି ହେଇଛି ଏ ଡେରି କେବଳ ରାଜ୍ୟ ସରକାର କାରଣ ରହିଛି ଆଗକୁ ଜଣଙ୍କ ଦେହରେ 2 ଅଲଗା କୋଭିଡ୍ ଟିକାର ପ୍ରୟୋଗକୁ ମିଳିପାରେ ସ୍ୱୀକୃତି 2 କୋଭିଡ୍ ଟିକାର ମିଶ୍ରିତ ମାତ୍ରା ଅଧିକ ଫଳପ୍ରଦ ହେଉଛି କେବଳ ଅଧିକ ଫଳପ୍ରଦ ନୁହେଁ ବରଂ ଅଧିକ ନିରାପଦ ବୋଲି ମଧ୍ୟ ଜଣାପଡ଼ିଛି ଭାରତରେ ସାର୍ବଜନୀନ ଟିକାକରଣରେ ସାମିଲ ହୋଇଥିବା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଉପରେ ପରୀକ୍ଷା କରି ଏହି ତଥ୍ୟ ପ୍ରକାଶ କରିଛି ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡିକାଲ୍ ରିସର୍ଚ୍ଚ ବା ICMR କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା 2 ଅଲଗା ଅଲଗା ବୈଷୟିକ କୌଶଳରେ ପ୍ରସ୍ତୁତ ଗୋଟିଏ ଆଡେନ୍ ଭାଇରସ୍ ଭେକ୍ଟର ପ୍ଲାଟଫର୍ମ ଆଧାରିତ ହୋଇଥିବା ବେଳେ ଅନ୍ୟଟି ଇନ୍ଆକ୍ଟିଭେଟେଡ୍ ହୋଲ୍ ଭାଇରସ୍ ବା ନିଷ୍କ୍ରିୟ ଭୂତାଣୁରୁ ପ୍ରସ୍ତୁତ ହୋଇଛି 2 ଅଲଗା ଟିକାର ମିକ୍ସଡ୍ ଏବଂ ମ୍ୟାଟିଂ ଡୋଜ୍ ନିରାପଦ ଏବଂ ଫଳପ୍ରଦ ହେବ କି ନାହିଁ ଅନେକ ଦିନ ଧରି ପରୀକ୍ଷା ଚାଲିଥିଲା ଏବେ ତାହା ଫଳପ୍ରଦ ନିରାପଦ ଏବଂ ଶରୀରରେ ଆଶାନୁରୂପ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି ବୋଲି ICMR ପରୀକ୍ଷା ଦ୍ୱାରା ଜଣାପଡ଼ିଛି ତେବେ ଆଗକୁ ଜଣେ ବ୍ୟକ୍ତିକୁ ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦେବାର ବିକଳ୍ପକୁ ଗ୍ରହଣ କରାଯାଇପାରେ ବୋଲି ଅନୁମାନ କରାଯାଉଛି ଏଣିକି କେବଳ କେଇ ସେକେଣ୍ଡ ଭିତରେ ମିଳିପାରିବ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ହ୍ୱାଟ୍ସଆପ୍ରୁ ଡାଉନଲୋଡ୍ କରିହେବ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଟେକ୍ନୋଲୋଜି ସାହାଯ୍ୟରେ ସାଧାରଣ ଲୋକଙ୍କ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଉଛି ଏବେ କେବଳ 3 ଷ୍ଟେପ୍ରେ ପାଇପାରିବେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ 9013151515 ନମ୍ବରରେ କୋଭିଡ୍ ସାର୍ଟିଫିକେଟ୍ ଲେଖି ହ୍ୱାଟ୍ସଆପ୍ରେ ପଠାଇବା ମାତ୍ରେ ଭ୍ୟାକ୍ସିନେସନ୍ ପ୍ରମାଣପତ୍ର ପାଇପାରିବେ ସୋମବାର ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନର ନବମ କିସ୍ତିର ଟଙ୍କା ଦେଶରେ ମୌସୁମୀ ବର୍ଷା ହେବା ପରେ ଏବେ ଦ୍ରୁତ ଗତିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି ବର୍ତ୍ତମାନ ଚାଷୀଙ୍କ ପାଇଁ ଅର୍ଥର ଆବଶ୍ୟକ ହେଉଥିବା ବେଳେ କେନ୍ଦ୍ର ସରକାର ଚାଷୀଙ୍କୁ ଦେବାକୁ ଯାଉଛନ୍ତି ଖୁସିର ଖବର ଆସନ୍ତାକାଲି ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ନବମ କିସ୍ତି ଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 12:30 ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ପିଏମ୍ କିଷାନ ଯୋଜନା ଅଧୀନରେ ନବମ କିସ୍ତିକୁ ମଞ୍ଜୁର କରିବେ ଏହାଦ୍ୱାରା 9,75,00,000 ଚାଷୀ ପରିବାର ଉପକୃତ ହେବେ ଏଥିପାଇଁ 19,500 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯିବ ଏହି ଅବସରରେ ପ୍ରଧାନମନ୍ତ୍ରୀ ଚାଷୀ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବା ସଙ୍ଗେ ସଙ୍ଗେ ଦେଶକୁ ସମ୍ବୋଧିତ କରିପାରନ୍ତି ପିଏମ୍ କିଷାନ ଯୋଜନାରେ କୃଷକ ପରିବାରର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତିବର୍ଷ 6,000 ଟଙ୍କା କରି ପ୍ରଦାନ କରାଯାଇଥାଏ ପ୍ରତ୍ୟେକ 4 ମାସରେ ଥରେ ଏହିପରି 3 କିସ୍ତିରେ 2,000 ଟଙ୍କା ଚାଷୀଙ୍କ ଖାତାକୁ ଯାଉଛି ଏହି ଅର୍ଥ ସିଧାସଳଖ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ ଭାରତ ପାଇଁ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ହେବାକୁ ଯାଉଛି ଆସନ୍ତାକାଲି 9 ଅଗଷ୍ଟରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏକ ଉଚ୍ଚସ୍ତରୀୟ ଭର୍ଚୁଆଲ୍ ଓପନ୍ ଡିବେଟ୍ର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିତର୍କ ସମୁଦ୍ର ସୁରକ୍ଷା ଉପରେ ରହିବ ଏହା ସହ ଅନ୍ତରାଷ୍ଟ୍ରୀୟ ଶାନ୍ତି ଏବଂ ସୁରକ୍ଷା ପାଇଁ କରିବେ ଆଲୋଚନା
ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ଅରବିନ୍ଦ ବାଗ୍ଚି ପୂର୍ବରୁ ସୂଚନା ଦେଇ କହିଥିଲେ ଯେ ଜାତିସଂଘ ସୁରକ୍ଷା ପରିଷଦର ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିହାସ ରଚିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା କରିବେ। ସୂଚନାଯୋଗ୍ୟ ଯେ ଅଗଷ୍ଟ ମାସ ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା ଭାରତ କରୁଛି। ପୂର୍ବ ଭାରତରେ ଓଡ଼ିଶା ହେବ ଶକ୍ତିର ପ୍ରବେଶଦ୍ୱାର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟି ଓଡ଼ିଶାର ତୈଳ ଓ ଗ୍ୟାସ୍ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ପରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଓଡ଼ିଶାରେ ହେବାକୁ ଥିବା ନୂଆ ପ୍ରକଳ୍ପ ଉପରେ ମଧ୍ୟ କରିଛନ୍ତି ଆଲୋଚନା। ଆଲୋଚନା ବେଶ୍ ଫଳପ୍ରଦ ହୋଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଇଥାନଲ ଓ ଜୈବ ଗ୍ୟାସ୍ ଭଳି ନୂଆ ଇନ୍ଧନ ଓଡ଼ିଶାକୁ ସମୃଦ୍ଧ କରିବ ଆଉ ଏହା ହେଲେ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ବିକାଶ ସ୍ୱପ୍ନ ସାକାର ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆପଣ ଦେଖୁଛନ୍ତି ଦେଶ ବିଦେଶ ଆଗକୁ ରହିଛି ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ପାଇଁ ନଜର ପକାଇବା ବ୍ରେକ୍ ପରେ। ବ୍ରେକ୍ଫାଷ୍ଟ ସ୍ୱାଗତ। ଏନ୍ଆଇଏ ଟାର୍ଗେଟ୍ରେ ଟେରର ଫଣ୍ଡିଂ, କାଶ୍ମୀରକୁ ଅଶାନ୍ତ କରୁଥିବା ସଂସ୍ଥା ଉପରେ ଆକ୍ସନ, 14 ଜିଲ୍ଲାର 50 ସ୍ଥାନରେ 150 ଅଧିକ ଅଧିକାରୀଙ୍କ ରେଡ୍, ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଡିଜିଟାଲ ଏଭିଡେନ୍ସ ହାତରେ ଲାଗିଛି। ପାକିସ୍ତାନରୁ ଅନ୍ୟ ଦେଶ ଦେଇ ଆସୁଥିବା ଟଙ୍କାକୁ ଭାରତ ବିରୋଧରେ ଲଗାଉଥିବା ଅଭିଯୋଗ ପରେ ଚାଲିଛି ଏନ୍ଆଇଏର ବଡ଼ ଅପରେସନ। ଟେରର ଫଣ୍ଡିଂ ଉପରେ ଏନ୍ଆଇଏର ବଡ଼ ଆକ୍ସନ, ଜମାତି ଇସ୍ଲାମୀର 50 ଠିକଣାରେ ରେଡ୍, ଜମ୍ମୁ କାଶ୍ମୀରର 14 ଜିଲ୍ଲାରେ ଜୋରଦାର ଚଢ଼ାଉ, 5 ଏସ୍ପି 150 ଅଧିକାରୀ ସାମିଲ, ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଓ କାଗଜପତ୍ରରେ ଥିବା ଦସ୍ତାବିଜ, ଘାଟିରେ ଅଶାନ୍ତି ଫେରାଇବାକୁ ପାକିସ୍ତାନ କନେକ୍ସନ। ପ୍ରଥମେ ଜାଣିନିଅନ୍ତୁ ଜମାତି ଇ ଇସ୍ଲାମୀ ବିରୋଧରେ କ'ଣ ରହିଛି ଅଭିଯୋଗ। କାଶ୍ମୀରକୁ ଅଶାନ୍ତ କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ, ପାକିସ୍ତାନରୁ ଆସୁଥିବା ଟେରର ଫଣ୍ଡିଂର ବ୍ୟବହାର, ଦୁବାଇ ଓ ତୁର୍କୀ ପରି ଦେଶରୁ ଶିକ୍ଷା ଓ ସ୍ୱାସ୍ଥ୍ୟ ନାଁରେ ଟଙ୍କା ଆଣୁଥିବା ସଙ୍ଗୀନ ଅଭିଯୋଗ ରହିଛି, ଯାହାର ଖୋଳତାଡ଼ କରି ଏନ୍ଆଇଏ ଅନେକ ତଥ୍ୟ ପାଇଥିବା କୁହାଯାଉଛି। କିଛି ବର୍ଷ ତଳେ ଇଭେନ୍ ଆଫ୍ଟର ଏଭ୍ରି ନମାଜ ସେଠି ସେମାନେ ଆଇସିସର ଫ୍ଲାଗ ଗୋଟେ ଗୋଟେ ଜାଗାରେ ଉଡଉଥିଲେ। ତ ସେଇଟା ଏବେ ପାକିସ୍ତାନ କ'ଣ କରିଛି ନା, ଯେହେତୁ ଡାଇରେକ୍ଟ ଇଣ୍ଡଲ୍ଜମେଣ୍ଟ କିଛି ହେଇପାରୁନି ଇଣ୍ଟରନ୍ୟାସନାଲ ସିନାରିଓର ପ୍ରେସର, ସିଏ ଆଇସିସକୁ ଜମାତେ ଇସ୍ଲାମ ସହିତ ଲିଙ୍କ କରେଇଛି। ତ ସେମାନେ ଆଇସିସ ଥ୍ରୁରୁ ଯୋଉ ଫଣ୍ଡିଂ ଆସୁଥିଲା ତାକୁ ଏନ୍ଆଇଏ ଏବେ ବହୁତ ପ୍ରୋଆକ୍ଟିଭଲି ଗୋଟେ ଥ୍ରୁ ପ୍ରୋସେସ ଟ୍ରାକ୍ କରୁଥିଲା, ଆଉ ଯେହେତୁ ସେମାନେ ସକ୍ସେସଫୁଲ ହେଇକି ଗୋଟେ ପ୍ରପର ସେଲ୍ଫ ମୋଡ୍ରେ ଅପରେଟ୍ କରୁଥିଲେ, ଆଜି 40 ଜାଗାରୁ ରେଡ୍ କରିକି ବହୁତ କିଛି ସକ୍ସେସଫୁଲ ଇନପୁଟ ସେମାନେ ପାଇଛନ୍ତି। ପେପ୍ସି ବୁଥ୍ ଏତେ କ'ଣ ଦରକାର ଶ୍ରୀନଗରରେ, କେତେ ଶୋଷ ଲାଗୁଛି ତାଙ୍କୁ, ପ୍ରତ୍ୟେକ 100 ମିଟରରେ ଗୋଟେ ଗୋଟେ ପେପ୍ସି ବୁଥ୍ ଅଛି, ଆଉ ସେଠୁ ମୁଁ ଯାହା ଗୋଟେ ହପ୍ତାରେ ବିଙ୍ଗ ଏକ୍ସ ଡିଫେନ୍ସ ପର୍ସନାଲ ମୁଁ ଯାହା ଗ୍ୟାଦର କଲି, ସେଇ ପେପ୍ସି ବୁଥ୍କୁ ଗୋଟେ ଗୋଟେ ଯଦି ତାଙ୍କୁ ବନ୍ଦ କରିଦିଆଯିବ ତାହେଲେ ପଇସା ଫଣ୍ଡିଂର ଆଉ ଗୋଟେ ସୋର୍ସ ବି ଖତମ ହେଇଯିବ। ସେଇ ଜାଗାରୁ ପଇସା ଯାଉଛି, ସେଇ ଜାଗାରୁ ପଇସା ଆସୁଛି। ଗୋଟିଏ ଶ୍ରୀନଗର, ଗୋଟିଏ ଶ୍ରୀନଗରରେ ପ୍ରାୟ 400-500 ପେପ୍ସି ବୁଥ୍ ଅଛି। ବାରମୁଲା, ଅନନ୍ତନାଗ, ଗୁଲଗାଓଁ ଓ ଶ୍ରୀନଗର ପରି 14 ଜିଲ୍ଲାରେ ଥିଲେ ଅଧିକାରୀ, 150 ଅଧିକ ଜଣଙ୍କ ଟିମ୍ ପ୍ରାୟ 50 ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ଟାର୍ଗେଟରେ ଥିଲେ ସଂସ୍ଥାର ଜିଲ୍ଲା ପ୍ରମୁଖ ଗୁଲ ମହମ୍ମଦ, ସଦସ୍ୟ ଅବଦୁଲ ହମିଦ ଭଟ୍ଟ ଓ ଜହର ଅହମ୍ମଦ ରେସି, ଏବଂ ପୂର୍ବରୁ ଆତଙ୍କୀରୁ ଏବେ ଜଣେ ଦୋକାନୀ ହୋଇଥିବା ମେରାଜୁଦ୍ଦିନ ରେସି ରହିଛନ୍ତି। ଏଇଟା ଜମାତି ଇସ୍ଲାମୀ ଗୋଟେ ବ୍ୟାଣ୍ଡ ଅର୍ଗାନାଇଜେସନ, ତାକୁ ଅଲରେଡି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି, ତେଣୁ ତାଙ୍କୁ ସେମାନେ ସେ ଯେମିତି ଡୋଡା ବଡଗାଓଁ କିସ୍ତୱାର ରାମବନ ଏସବୁ ଇଭେନ୍ ସୋପିଆଁ ରାଜୌରୀ ଯୋଉଗୁଡ଼ାକ ଟେରୋରିଷ୍ଟ ହଟ୍ବେଡ୍ ସେ ଏରିଆରେ ସେମାନେ ରହୁଛନ୍ତି, ତାଙ୍କର ଓଭରଗ୍ରାଉଣ୍ଡ ୱାର୍କର ସିନିୟର ମେମ୍ବର ତାଙ୍କ ପ୍ରେମାଇସେସ ଗୁଡ଼ାକ ସବୁ ରେଡ୍ କରାହେଇଛି। ସେଥିରୁ କ'ଣ ବର୍ତ୍ତମାନ ସେଟାକୁ ସିକ୍ରେଟ ରଖାହେଇଛି, ସେମାନେ କିଛି ଖୋଲି ନାହାନ୍ତି, ସେମାନେ ଜଣାପଡ଼ୁନି କ'ଣ କ'ଣ ସେମାନେ ସବୁ କରାହେଇଛି, କିନ୍ତୁ ଏହାଦ୍ୱାରା ଆଟଲିଷ୍ଟ ମାନେ ଗୋଟେ ବହୁତ ବଡ଼ ସକ୍ସେସ ଇଏ ହବ, କାରଣ ଏଥିରେ ତାଙ୍କର ଫଣ୍ଡିଂ ବନ୍ଦ ହେଇଗଲା ପରେ ଟୁରିଷ୍ଟ ମାନେ ଆଉ ଛଟପଟ ହେଇକି ଯେମିତି ମାଛ ଜାଲରୁ ବାହାରିଲେ ପାଣିରୁ ବାହାରିଲେ ଯେମିତି ଜାଲରେ ପଡି ମରନ୍ତି ସେମିତି ଏମାନଙ୍କର ଅବସ୍ଥା ହବ ଟୁରିଷ୍ଟ ମାନଙ୍କର। କାଶ୍ମୀର ଆତଙ୍କୀ ସଂଗଠନ ହିଜବୁଲ ମୁଜାହିଦିନ ଠିଆ ହେବା ପଛରେ ଜମାତର ହିଁ ହାତ ରହିଥିବା କୁହାଯାଏ। ପୂର୍ବରୁ 2019 5 ପାଇଁ ସଂଗଠନ ଉପରେ ବ୍ୟାନ୍ ଲାଗିସାରିଛି। 1975 ଓ 1990 1993 ପର୍ଯ୍ୟନ୍ତ ବି ସଂଗଠନ ଉପରେ ପ୍ରତିବନ୍ଧକ ଲାଗିସାରିଛି।
घाटी में भारत विरोधी भावना को प्रोत्साहन देवा सह आतंकी संगठन को समर्थन अभियोग रही। चढ़ाव पर जमातर पाकिस्तान लिंक प्रमाणित हेले संस्था बढ़ी पारे अड़ुआ। ब्यूरो रिपोर्ट अर्गस न्यूज। आउ किछि दिन परे देशरे पालन हेब 75तम स्वाधीनता दिवस। सेथिपाई कड़ा निरापत्ता बळरे एबे दिल्लीर लाल किला स्वाधीनता दिवस पालन पूर्वरु कड़ा करा जायछि सुरक्षा व्यवस्था। पाकिस्तान प्रायोजित आतंकवादी आक्रमणर सूचना गोइंदा विभाग हाथरे लागिबा परे एही व्यवस्था ग्रहण करा जायछि। कड़ा निरापत्ता बळरे एबे दिल्लीर लाल किला स्वाधीनता दिवस पालन पूर्वरु कड़ा करा जायछि सुरक्षा व्यवस्था। गोइंदा विभाग हाथ में लगी पाकिस्तान प्रायोजित आतंकवादी आक्रमण सूचना। छह दुर्दांत आतंकवादी पोस्टर जारी। लोकों सतर्क रहिबाकु परामर्श। आउ किछि दिन परे देश में पालन हेबो 75तम स्वाधीनता दिवस। महामारी कटकणा सत्वे एथिपाई सारा देश चलचंचल थिबा बेले दिल्लीर लाल किला मध्य दिवस पालनर साक्षी रहिबाकु चाहि बसछि। कारण एठारे प्रधानमंत्री देश उद्देश्य अभिभाषण देवार कार्यक्रम रही। तेरे दिवस को टार्गेट कर किसी पाकिस्तान प्रायोजित कुख्यात आतंकवादी संगठन। स्वाधीनता दिवस में आतंकवादी आक्रमण करार योजना रखिंटी सूचना मिली गोइंदा विभाग को। एथिपाई सारा देशर सुरक्षा व्यवस्था को कड़ाकड़ी कर दिल्लीर सुरक्षा व्यवस्था को आहरी मजबूत कर लाल किला स्वाधीनता दिवस पालन मुख्य स्थल हो से ही अंचल समस्त आखपाख अंचल एवं कड़ा सुरक्षा बलय भितर रखा जाइछि। सेठारे संदिग्ध छह जन मोस्ट वांटेड आतंकवादी पोस्टर जारी करा जाइछि जेउथिरे समानकर ना एवं अन्यान परिचय मध्य लेखा जाइछि। लोकमानकु सतर्क रहिबाकु परामर्श दियाजिबा सहित सेमानक बाबदरे कोनोसी सूचना मिलिले तुरंत पुलिस को खबर देबारकु कुआ जाइछि। गोइंदा विभाग को मिलिथिबा सूचना अनुसार दिल्ली में किछि मास धरि चालिथिबा कृषक आंदोलन को आलोकरी पाकिस्तान प्रायोजित किसी आतंकवादी हिंसात्मक कार्य घटेबा को चेष्टा करि पारंती जेपरि गत जनवरी मासरे गणतंत्र दिवस अवसर में घटीथिला। जम्मू काश्मीर में किछि दिन हेबो अजणा ड्रोन ठाबो करा जायथिबारु आतंकवादी माने ड्रोन मध्य व्यवहार करि पारंती बोली आशंका करा जायछि। एहाकु दृष्टि रखि लाल किला समेत दिल्लीर अन्य केतेक गुरुत्वपूर्ण अंचल में ड्रोन उड़ाण को मध्य निषेध करा जायछि। ब्यूरो रिपोर्ट अर्गस न्यूज। ऐसा अधिक खबर को सुप्रीम कोर्टर प्रधान विचारपति कड़ा टिप्पणी पर आक्शन ने सीबीआई। आंध्रप्रदेश हाइकोर्ट जज विरोध में आपत्तिजनक पोस्ट मामलें पांच जन को गिरफ कर सीबीआई। दुई दिन तले तलकोर्टर जज अभियोग कौन कार्यानुष्ठान ग्रहण नक नहीं कड़ा टिप्पणी करते सीजेआई एन भी रमन्ना। यहपर आज सीबीआई आंध्रप्रदेश उच्च न्यायालय न्यायमूर्ति विरोध में सामाजिक गणमाध्यम आपत्तिजनक पोस्ट कर पांच जन को गिरफ्त कर। दुई वर्ष पूर्वे आपत्तिजनक पोस्ट पथर षड्यंत्र तदंत आंध्र कोर्ट को द्वारा दुई वर्ष पूर्वे अभियोग कार्यानुष्ठान तीव्र हो। सूचना योग्य झारखंड धानबाद जिला जज हत्या मामलें शुणी बेले प्रधानमंत्री विचार क्षमा करेंगे प्रधान विचारपति जस्टिस एन भी रमन्ना कड़ा टिप्पणी कर तल कोर्टर विचारपति जितेबले मिलुवा धमक को नहीं अभियोग करती सेतेबले सीबीआई किंबा आईबी कौन आक्शन ग्रहण करूना। भारतर सीमा सुरक्षा रे गुरुत्वपूर्ण भूमिका तुलाउथवा इंडो तिदतान बॉर्डर फोर्स बा आईटीबीपी को मिलिले प्रथम महिला उच्च अधिकारी। प्रथम थर पर आईटीबीपी असिस्टेंट कमांडेंट पदवी निजुक्त होती दुई जन महिला अफिसर जो माने यूनियन पब्लिक सर्विस कमिशन बा यूपीएससी परीक्षा उत्तीर्ण हो पदवी जोग देते। प्रकृति एवं दीक्षा नामक ये प्रथम महिला अफिसर को उत्तराखंड मौसरी से आयोजित आईटीबीपी एक उत्सव में निजुक्ति मिलवा अवसर में जोग देते मुख्यमंत्री पुष्कर सिंह धामी। प्रकृति जन इलेक्ट्रिकल इंजीनियर होता बेले दीक्षा बापा से ही आईटीबीपी जन इन्स्पेक्टर भाव में कार्यरत। दुई महिला अफिसर कम्बाट बा युद्धपाई मध्य आवश्यक तालीम नहीं आगक तालीम दिजिव। यह अवसर में दुईज खुशी व्यक्त करने सहित भाक चाहूबा देशर झील मान बार्ता देते निज बापा रोल मॉडल बोली प्रकाश कर दीक्षा। आज देश के लिए कि महिला सशक्तिकरण के लिए आपने सोचा था अपनी बेटी को आईटीबीपी में भेजेंगे? ऐसा तो कभी दिमाग में आया नहीं था,
पर जब परिस्थितियां जो है ऐसे ही हो रही थी, मोटिवेटेड थी और सेल्फ जो इनको जो तैयारी कराई, खासकर जो फिजिकल और मेडिकल के लिए, बाकी का तो इनकी अपनी जो है पढ़ाई का रिजल्ट है कि इन्होंने क्वालिफाई किया। महिलाओं के लिए भी ये बहुत अच्छी फोर्स है, जिसको एडवेंचर पसंद है, जिसे चैलेंजेस पसंद है, बिल्कुल इस फोर्स को ज्वाइन करें। लड़कियां किसी क्षेत्र में कम नहीं है। मेरा नाम प्रकृति है। मैं यूपीएससी की तैयारी करते करते आईटीबीपी के अंदर आई और मुझे यहाँ पे सौभाग्य मिला यहाँ की पहली महिला जीडी ऑफिसर बनने का। यहाँ की लाइफ बहुत टफ है पर उससे ज़्यादा चैलेंजिंग और उससे ज़्यादा एक्साइटिंग है। बाकी जितनी लड़कियां हैं जो मुझे इस टाइम देख रही हैं और जो लड़के देख रहे हैं, जिनकी बहनें जिनको आना चाहिए फोर्स के अंदर, मैं सबसे रिक्वेस्ट करूंगी प्लीज़ यहां पे आइए, क्योंकि आपकी बहुत ज़रूरत है देश को। देश सेवा का इससे अच्छा मौका कहीं नहीं मिलेगा। आपण देखुन देश विदेश समय होइछि आउ एक ब्रेक रो। ब्रेक पर पुणि थे स्वागत। वर्षा अभावरु पड़िया चाष जमी, जो समय बिलरे सबुज लहड़ी मारिबा कथा से समय चाष जमी पड़िया पड़ी तली मरीगला, सेपटे चाष अभावरु मुंडरे हाथ दे बसिछन्ति चाषी। देखंतु रिपोर्ट। श्रावणरे सुखिला आकाशरु उभान वर्षा, आगेई पारुनी चाष काम, एबे सुधा धान रुआ बेउसा होइजिबा कथा, हेले वर्षा नथिबारु जळिगलाणी तळी। ए दृश्य होउछि रायगडार गुणपुर, पद्मपुर, गुडारी और रमानगुड़ा ब्लक्र दृश्य। शह शह हेक्टर चाष जमी एबे गोरु गायक चराभूमि पलटिछे। ए चारोटि ब्लक मध्यरु गुणपुर ब्लक्रे स्थिति संगीन। वर्तमान सुधा ब्लक रे 10% रु कम जमी रे चासबास आरंभ होइछे। मौसुमी वर्षार अनियमितता और नियंटिया वर्षा जोगु जमी फाटी आ करिछे, फळरे गृहपालित पशुंक चराभूमि पलटिछे चास जमी। एहा भितरे प्राय 3 मास चास विलंब होइगलाणी। पद्मपुर, गुडारी और रमानगुड़ा ब्लक रे मात्र 50% चास होइथिबा जणा पडिछे। गुणपुर ब्लॉक रे सर्वनिम्न वर्षा जोगु मरुड़ी आशंका देखा दैछे। एटा वर्षार दिन काली खरा जे खरा होची आ बिल फाटी जाउची सब वर्षा होनी किछि ने तेणु करि चास बास किछि एई पारने आ धान बिरुआ एई पारने। आमे ऋण बाड़ी करि चास करि बोलचो ऋण सार दैचो हेले आमे वर्षा न पड़े एडा ऋण होइ जाइचो कोन करू कि जानो कोन। अन्य तिनोटी ब्लॉक रे आपनकर रुआरी चलछि काम आगे चलछि प्राय 50% रुआरुई होलानी अन्य तीनोटी ब्लॉक रे, किंतु गुणपुर रे आपनकर 5-10% अचीवमेंट होइछि रुआरुई होइछि। कटक काठगड़े भी समान स्थिति, चाष जमी फाटी आ करिछे, धान गछ सबु सुखिबाकु बसिलानी। कटक जिलारे नियंटिया वर्षा जोगु चाष काम प्रभावित, गोटिए पटे वर्षा कम अन्य पटे लिफ्ट इरिगेशन संपूर्ण अचल। आठगड़ अंचल 3,326 हेक्टर चाष जमी पई 30 क्षुद्र जलसेचन और 114 उप जलसेचन प्रकल्प रही, किंतु अधिकांश जगार ताहा काम करूना, जहाँफल चाषी माने वर्षा उपरे निर्भर करुछन्ती। गोटे एल आई पंटी करूँ 3 वर्ष तेज़ जा 2 वर्ष किसी पा आज किसी आसूनि ना ये पाइप फाइप किसी ना बिल बारी फाटिकी पड़ी तली गुरा भी मिला आगे नहीं बहुत कौन कर। आठगड़ अंचल ये आम उठा जलसेचन प्रकल्प प्राय 72-80 पाखापाखि अच्छी। ये सरकार बहुत अनुदान आसूँ रिपेयरिंग हो नुआ हो एपटे मौसुमी अभाव एपटे लघुचाप नहीं एणु चाष जमी आज फाटिक आ कर रही किसी कंट्राक्टर आ जंत्रीकर मधुचंद्रिका सकाशे आज चाषीकूल हताश हो बसी। जो जो प्रोजेक्ट आसी केमी शीघ्र इम्प्लीमेंट हाँ चाषी मान जो समस्या अच्छी जो जो जगह लिफ्ट इरीगेशन पॉइंट कि माइनर इरीगेशन पॉइंट सब अच्छी केमी सुव्यवस्थित कर लोक मैंने पाने पाइपे से विषय आलोचना कर निष्पत्ति नबू। नियंटिया वर्षा पई नष्ट चाष मुंडरे हाथ देछि चाषी। गुणपुर अजित महांती आठगड़ सुशांत साहू का रिपोर्ट अर्गस न्यूज। शेष होइछि विश्व क्रीड़ा महाकुंभ, पुणी अपेक्षा आहुरी 3 वर्ष पर 2024 प्यारिस रे हेबो विश्व क्रीड़ा महासमर। टोक्यो ओलंपिक्स समारोह समापन होइछि।
उद्यापन ହୋଇଛି ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବଜରଙ୍ଗ ପୁନିଆ ଭାରତ ତରଫରୁ ଫ୍ଲାଗ୍ ମାର୍ଚ୍ଚ କରିଥିଲେ ଫ୍ଲାଗ୍ ଧରି ଟ୍ରାକ୍ରେ ଚାଲିଥିଲେ ଯେଉଁ ଚିତ୍ର ଆସି ପହଞ୍ଚୁଛି ଏବଂ ପୁଣି ଥରେ ଚାରି ବର୍ଷର ଅପେକ୍ଷା କରାଯାଇଛି ଟୋକିଓ ଅଲମ୍ପିକ୍ସ 2020 ବହୁ ଘାତ ପ୍ରତିଘାତ ମଧ୍ୟରେ ଅନୁଷ୍ଠିତ ହୋଇଛି ଏବଂ ଚଳିତ ଥର ଭାରତ ରେକର୍ଡ ସଂଖ୍ୟକ ମେଡାଲ ମଧ୍ୟ ଜିତିଛି ପୁଣି ଥରେ ଅପେକ୍ଷା 2024 ପ୍ୟାରିସରେ ହେବ ଅଲମ୍ପିକ୍ସ ଏବଂ ଜୁଲାଇରୁ ଅଗଷ୍ଟ ମଧ୍ୟରେ ଅଲମ୍ପିକ୍ସ ପ୍ୟାରିସରେ ଅନୁଷ୍ଠିତ ହେବ ଯାହା ପାଇଁ ବର୍ତ୍ତମାନ ବିଶ୍ୱ ତମାମ ଆଥଲେଟ୍ ଏବଂ କ୍ରୀଡ଼ାପ୍ରେମୀମାନେ ଅପେକ୍ଷା କରିଛନ୍ତି ସମସ୍ତ ରହିଛି ଦେଶ ବିଦେଶକୁ ଏଇଠି ରଖୁଛୁ ନମସ୍କାର।